ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆଷ୍ଟ୍ରୋଲୋଜର ଦୀପ୍ତି ରଞ୍ଜନଙ୍କର ଆପଣମାନଙ୍କୁ ବାସ୍ତୁ ସିଦ୍ଧାନ୍ତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଜାଣିବା ଏକ ନୂଆ ଟିପ୍ସ, ଯାହାକି ଆପଣଙ୍କର ଘରକୁ ବଦଳାଇ ପାରିଥାଏ। ଆସନ୍ତୁ ଜାଣିବା ଗୃହର କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆଜି ନଜର ପକାଇବା। କଣ ଅଛି ଆପଣଙ୍କ ଘରେ ସମସ୍ୟା, କରିବା ସମାଧାନ ବାଟ ଖୋଜିବା। କଣ ଆପଣଙ୍କ ଘରେ ଯଦି ଭୁଲ ସ୍ଥାନରେ ଟଏଲେଟ ରହିଯାଇଥାଏ, ସେହି ସ୍ଥାନରେ କଣ କରିବେ ପ୍ରତିକାର? ଭାବୁଥିବେ, ଯଦି ଭୁଲ ସ୍ଥାନ ରଖିଦେଇଛନ୍ତି ଆଉ ତ ଭାଙ୍ଗି ପାରିବେ ନାହିଁ, କଣ କରିବେ ପ୍ରତିକାର? ସରଳ ପ୍ରତିକାର ଆଜ୍ଞା, ମନେ ରଖନ୍ତୁ। ଏକ କାଚର ପାତ୍ର ଦୁଇଟି ଆଣନ୍ତୁ। ଗୋଟେ କାଚରେ ଆପଣଙ୍କ କାଚ ପାତ୍ରରେ ଗୋଡା ଲୁଣ ରଖନ୍ତୁ ଏବଂ ଆଉ ଗୋଟେ କାଚ ପାତ୍ରରେ ଆପଣ ଫିଟକିରି ରଖିଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ବାସ୍ତୁ ଦୋଷ ଦୂର ହୋଇଥାଏ। ଏବଂ ଯଦି ଆପଣଙ୍କର ଅଗ୍ନି କୋଣରେ ବା ଐଶାନ୍ୟ କୋଣରେ ସିଡି ରହିଯାଇଥାଏ ବା ସିଡି ଘର କରିଦେଇଛନ୍ତି, ଭାଙ୍ଗି ପାରୁନାହାନ୍ତି, କଣ କରିବେ ପ୍ରତିକାର? ନା ଥ୍ରୀ ମାର୍କସ ସ୍ଥାପନ କରିବା ଦ୍ଵାରା ଆପଣଙ୍କର ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଯାଇଥାଏ କିଛି ମାତ୍ରାରେ। ଆପଣଙ୍କର ରୋଷେଇ ଘରେ ଯଦି ଭୁଲ ସ୍ଥାନରେ ଅଛି, ରୋଷେଇ ଘର ଯଦି ଭୁଲ ସ୍ଥାନରେ କରିଦେଇଛନ୍ତି, ଆପଣ ଭାଙ୍ଗି ପାରିବେ ନାହିଁ, କଣ କରିବେ ପ୍ରତିକାର? ନା ଯେଉଁ ଜାଗାରେ ରୋଷେଇ ଘର କରିଛନ୍ତି, ସେଇ ଜାଗାର ଅଗ୍ନି କୋଣ ନିରୂପଣ କରିଦେବେ। ଅଗ୍ନି କୋଣରେ ଆପଣଙ୍କର ରେଡ୍ ଲାଇଟ୍ ଅନବରତ ଜଳିବ। ସେ ଜାଗାରେ ଲଗେଇ ଲଗେଇ ଦିଅନ୍ତୁ ବା ସେଇ 24 ଘଣ୍ଟା ଜଳୁଥିବା ଦରକାର। ଏବଂ ଯୋଉଠି ରୋଷେଇ କରୁଛନ୍ତି, ପୂର୍ବ ମୁଖା ହେଇକି ରୋଷେଇ କରନ୍ତୁ। ଏବଂ ରୋଷେଇ ଯୋଉ ଗ୍ୟାସ ଗ୍ୟାସ ଚୁଲା ରଖିଛନ୍ତି, ଚୁଲା ତଳେ ଗ୍ରୀନ ର ଏକ ଟେପ୍ ବା ଗ୍ରୀନ ର କପଡା କିମ୍ବା ଗ୍ରୀନ ର ମାର୍ବଲ ପକେଇ ତାପରେ ଗ୍ୟାସ ଚୁଲା ରଖି ରୋଷେଇ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଖୁସି ଦେଇଥାଏ। ଏବଂ ଠାକୁର ଘର ଯଦି ଭୁଲ ସ୍ଥାନ ରହିଥାଏ, କଣ କରିବେ? କିନ୍ତୁ ଠାକୁର ଘର ତ ନିଶ୍ଚିନ୍ତ ଭାବରେ ଐଶାନ୍ୟ କୋଣ ରଖିବା ଉଚିତ। ସେଠାରୁ ଆପଣ ଯେଉଁ ସ୍ଥାନ ରଖିଲେ, ଆପଣଙ୍କ ପାଇଁ ଦୁଶ୍ଚିନ୍ତା, ଖର୍ଚ୍ଚ, ଆପଣଙ୍କର ସମସ୍ୟା ଉପରେ ସମସ୍ୟା ମଧ୍ୟ ଆସିଯାଇଥାଏ। ଆପଣ କେବେ ବି ଭୁଲ କରନ୍ତୁ ନାହିଁ, ଐଶାନ୍ୟ କୋଣରେ କରନ୍ତୁ। ଏବଂ ଯଦି ଆପଣଙ୍କର ଉତ୍ତରରେ ରହିଯାଇଛି, ତାହେଲେ କିଛି ଅନୁସାରେ ଚଳିବ, କିନ୍ତୁ ସଠିକ ଜାଗାଟି ହେଉଛି ଆପଣଙ୍କର ଐଶାନ୍ୟ କୋଣ। ଠାକୁରଙ୍କର ଘରେ ମେନ୍ ଏଣ୍ଟ୍ରାନ୍ସ ବା ମେନ୍ ଦ୍ୱାର ସଦା ସର୍ବଦା ପୂର୍ବ ଦିଗରେ କରନ୍ତୁ କିମ୍ବା ଉତ୍ତର ଦିଗରେ କରନ୍ତୁ। ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ବା ଦ୍ୱାର ପରେ ଆପଣ ଗୋଟେ ଛୋଟ ପୂର୍ଣ୍ଣ କୁମ୍ଭଟିଏ ରଖନ୍ତୁ। ଆପଣ ଯେତେବେଳେ ପ୍ରବେଶ କରୁଛନ୍ତି ବା ଘରକୁ ଏଣ୍ଟ୍ରି କରୁଛନ୍ତି, ଯେମିତି ଦର୍ଶନ କରନ୍ତୁ ଗଣେଶ। ସର୍ବ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବିଘ୍ନରାଜ ସର୍ବ ବିଘ୍ନ ବିନାଶନ କରନ୍ତି। ଏବଂ ଘରୁ ବାହାରି ଗଲା ବେଳକୁ ଆପଣ ବୃନ୍ଦାବତୀ ଦକ୍ଷିଣ ପାର୍ଶ୍ୱରେ ରଖନ୍ତୁ। ବୃନ୍ଦାବତୀଙ୍କର ମାଟି ମସ୍ତକରେ ମାରନ୍ତୁ ସ୍ନାନ ପରେ ଏବଂ ବୃନ୍ଦାବତୀଙ୍କୁ ପ୍ରଣାମ କରନ୍ତୁ। ଧ୍ୟାୟମାଂ ତୁଳସୀ ଦେବୀ ଶ୍ୟାମ କମଳ ଲୋଚନଂ ପ୍ରସନ୍ନଂ ପଦ୍ମ କଲ୍ହାର ବରାଭୟ ଚତୁର୍ଭୁଜା କିରୀଟି ହାର କେୟୁର କୁଣ୍ଡଳାଦି ବିଭୂଷିତଂ ଧବଳ ଶୁକ୍ଳ ସଂଯୁକ୍ତଂ ପଦ୍ମାସନ ନିଷେବିନୀ ମା ବୃନ୍ଦାବତୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ସମସ୍ତ ପାପ କଷ୍ଟ ଦୂର କରିଥାନ୍ତି। ଆପଣ ଯେଉଁ କାର୍ଯ୍ୟରେ ଯାଆନ୍ତି, ସେ କାର୍ଯ୍ୟଟି ଆପଣଙ୍କର ସଦା ସର୍ବଦା ଶାନ୍ତି ସୁଖରେ କଟିଥାଏ ବା ପୂର୍ଣ୍ଣ ହୋଇଥାଏ ମଧ୍ୟ। ଆଉ ଜାଣିବା, ଆପଣ ଘର ଚତୁଃପାର୍ଶ୍ୱରେ, ମୁଁ ଦେଖିଛି ବାସ୍ତୁ ଭିଜିଟରେ ଯାଇ, ବହୁତ ଲୋକଙ୍କର ଘରେ ଚାରିପଟେ କଣ୍ଟା ବୃକ୍ଷ କିଛି ରହିଯାଇଥାଏ। ଆଜ୍ଞା, କଣ୍ଟା ବୃକ୍ଷ ରଖନ୍ତୁ ନାହିଁ। କଣ୍ଟା ବୃକ୍ଷ ରଖିବା ଦ୍ଵାରା ଘରେ ନେଗେଟିଭ ଏନର୍ଜି ଆସିଥାଏ। ଘରେ କୌଣସି ଶୁଭ କାର୍ଯ୍ୟ କରିପାରିନଥାନ୍ତି। ଯଦି କଣ୍ଟା ବୃକ୍ଷ ଅଛି, ତାକୁ କାଟି ଦିଅନ୍ତୁ। କାଟି ତୁଳସୀ ଗଛ ଲଗାଇ ଦିଅନ୍ତୁ ଚତୁଃପାର୍ଶ୍ୱ। ନିଶ୍ଚିନ୍ତ ଭାବରେ ଆପଣଙ୍କର ନେଗେଟିଭ ଏନର୍ଜି ଯୋଉ ଥାଏ, ସେ କଟି ପଜିଟିଭ ରେ ପରିଣତ ହୋଇଯାଇଥାଏ ଆଜ୍ଞା। ଏବଂ ଛୋଟିଆ କଥାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡା ଟିକେ ଟିକେ କଥାରେ ଲାଗୁଥିବ, ଦି ଜଣ ଭିତରେ ବୁଝାମଣା ଟିକେ ଟିକେରେ ଭଲ ରହୁନଥିବ, ବଢୁନଥିବ, ଘରେ ଟେନସନ ରହୁଥିବେ ସଦା ସର୍ବଦା, ତାହେଲେ ଛୋଟିଆ ପ୍ରତିକାରରେ କରନ୍ତୁ, 7 ଦିନ କରନ୍ତୁ ଆଜ୍ଞା, ଆପଣ ଜାଣିପାରିବେ ତାର ରେଜଲ୍ଟ କଣ। ନା ଦଶାଙ୍ଗ ଧୂପ ବଜାରରେ ମିଳୁଛି ପୂଜା ସାମଗ୍ରୀ, ନିଅନ୍ତୁ ଏବଂ ଝୁଣା, ଗୋଗୁଳ ଏବଂ ମଧୁ, ମହୁ ଏବଂ ଘୃତ କିଛି ପକାଇ ଆପଣ ଘରେ ସନ୍ଧ୍ୟାରେ ଚାରିପଟେ ଦିଅନ୍ତୁ ନା। ନିଶ୍ଚିନ୍ତ ଭାବରେ 7 ଦିନ ଯଦି କରୁଛନ୍ତି, ଆପଣଙ୍କ ଘରେ ସୁଖ ଶାନ୍ତି ରହିଥାଏ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ନିବିଡ଼ ସମ୍ପର୍କ ମଧ୍ୟ ହୋଇଥାଏ। କିନ୍ତୁ ଆପଣଙ୍କର ଟିକେ ଟିକେ ଭିତରେ ଯୋଉ କଳି ଝଗଡ଼ା ଲାଗୁଥିଲା, ସେ ମଧ୍ୟ ବନ୍ଦ ହୋଇଯାଇଥାଏ। ଏବଂ ଆଉ ଗୋଟେ କଥା, ଆପଣ ଯଦି କର୍ପୂର ଆରତି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ କରୁଥାନ୍ତି, ଆପଣଙ୍କ ଘରେ ଶାନ୍ତି ମିଳିଥାଏ, ସୁଖ ଶାନ୍ତିରେ ରହିଥାନ୍ତି। ଏବଂ ଆପଣଙ୍କର ପାଣି ଟାଙ୍କି ଯଦି ଭୁଲ ସ୍ଥାନ ରହିଥାଏ, ତାହେଲେ ତାର ପ୍ରତିକାର କରାଇ ନିଅନ୍ତୁ। ଏବଂ ସଠିକ ଜାଗାଟି ହେଉଛି ବାୟୁକୋଣ। ବାୟୁକୋଣରେ ନିହାତି ଭାବରେ ପାଣି ଟାଙ୍କି ରଖିବାର ସ୍ଥାନ। ଆପଣ ଘରର ଛାତକୁ ସଦାସର୍ବଦା ପରିଷ୍କାର କରି ରଖନ୍ତୁ। ଏସବୁକୁ ଆପଣ ମାନୁଛନ୍ତି, ଏସବୁକୁ ପାଳନ କରୁଛନ୍ତି, ଆପଣଙ୍କର ମଙ୍ଗଳ, ଆପଣଙ୍କ ପରିବାରର ମଙ୍ଗଳ ହୋଇଥାଏ। ଯେ ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।